ଟିଟଲାଗଡ଼ର ରୂପଲ ମାଖିଜା ଜଣେ ଦିବ୍ୟାଙ୍ଗ ଝିଅ ଦୀର୍ଘ ଦିନରୁ ଟିଟଲାଗଡ଼ରେ ବସବାସ କରୁଛନ୍ତି। ଛୋଟିଆ ଦୋକାନଟିଏ କରିକି ଗରିବ ପରିବାରକୁ ଏ ଦିବ୍ୟାଙ୍ଗ ଝିଅଟିଏ ଚଳଉଥିଲା। ରୂପଲ ମାଖିଜା ଏକ ଅଜଣା ନାଁ ଗୋଟିଏ ଗରିବ ପରିବାରର ଝିଅ। 2021 ମସିହାରେ ଏ ଝିଅର ଛୋଟିଆ ଦୋକାନ ଘରକୁ ପ୍ରଶାସନ ଭାଙ୍ଗିଲା। ଯେତେବେଳେ କରୋନାର ଲହର ଚାଲିଥିଲା, ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଥିଲା ଯିଏ ଯେଉଁ ବ୍ୟବସାୟ କରୁଛି ତା ବ୍ୟବସାୟକୁ ଭଙ୍ଗା ଯିବ ନାହିଁ, ଇଏ କୋର୍ଟର ନିର୍ଦ୍ଦେଶ ଥିଲା। ସେ ଝିଅଟି ଜିଲ୍ଲା ପ୍ରଶାସନ ସବ୍ କଲେକ୍ଟରଙ୍କ ଉପସ୍ଥିତିରେ ବୁଲ୍ଡୋଜର ଲଗେଇକି ତାଙ୍କ ଦୋକାନ ଘରକୁ ଭାଙ୍ଗିଲା ବେଳେ ସିଏ ଏ ନିର୍ଦ୍ଦେଶକୁ ଦେଖାଉଥିଲା ବେଳେ ନିର୍ଦ୍ଦୟ ଭାବରେ ବୁଲ୍ଡୋଜର ଲଗେଇ ପ୍ରଶାସନ ଭାଙ୍ଗିଲା। ଏ ଝିଅ କୋର୍ଟର ଦ୍ୱାରସ୍ଥ ହେଲା। କୋର୍ଟ ନିର୍ଦ୍ଦେଶ ଦେଲେ ଯେଉଁ ସରକାରୀ ଅଧିକାରୀ ସବ୍ କଲେକ୍ଟର ଭାଙ୍ଗିଲେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ। 2021 ସରିବାକୁ ବସିଲା, କ'ଣ ମାମଲା ରୁଜୁ ହେଲା? ରୂପଲ ମାଖିଜାଙ୍କୁ ସିଏ ଯେଉଁ ଆବେଦନ କରିଥିଲେ, କୋର୍ଟ ଯେଉଁ ତାଙ୍କୁ ରିଲିଫ ଦେଇଥିଲେ, ଯିଏ ଭାଙ୍ଗିଥିଲା ତାଙ୍କ ବିରୁଦ୍ଧରେ, ଯେତେ ବଡ଼ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କେସ୍ ଦାୟର କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେ ନିର୍ଦ୍ଦେଶ କାହିଁକି କାର୍ଯ୍ୟକାରୀ ହୋଇନାହିଁ? 2021 ମସିହାର ରୂପଲ ମାଖିଜା ଏକ ପ୍ରତୀକାତ୍ମକ ଚରିତ୍ର ହୋଇପାରନ୍ତି, କିନ୍ତୁ ରୂପଲ ମାଖିଜାଙ୍କ ଭଳିଆ ଗରିବ ଅବହେଳିତ ପ୍ରଶାସନ ଯେଉଁମାନଙ୍କ ଉପରେ ଦାଦାଗିରି ଦେଖାଏ, ନିୟମ କାନୁନ ଭାଙ୍ଗିକି ଏଇଭଳିଆ ଗରିବ ଦିବ୍ୟାଙ୍ଗ ଝିଅମାନଙ୍କୁ ହଇରାଣରେ ପକାଏ, ଆଉ ଯାହାଙ୍କୁ କୋର୍ଟ ସୁରକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତି, କୋର୍ଟଙ୍କ ନିର୍ଦ୍ଦେଶ 21 ମସିହାରେ କାହିଁକି କାର୍ଯ୍ୟକାରୀ ହୋଇନାହିଁ ତାହା ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ସରକାରଙ୍କୁ ଜନସାଧାରଣଙ୍କ ପାଖରେ 21 ମସିହାର ବଡ଼ ପ୍ରଶ୍ନବାଚୀ ହୋଇ ରହିବ।